ମାମୁଁ ଆଜି ଘରକୁ ଆଣିଲା ନୂଆ ଗୁଣିଆ ତାଙ୍କ ସାଙ୍ଗରେ ଖେଳି ମତେ ଲାଗିଲା ଭାରି ବଢିଆ। କୁନି କୁନି ଛୋଟ ଛୋଟ ମାଛକୁ ଦେଖି ଆଖି ମୋର ତାଙ୍କ ପକ୍ଷେ ଯାଉଛି ଲେଖି। ଇଚ୍ଛା ହେଲା ଆଜି ଟିକେ ଚକୁଳି ଖାଇବାକୁ। ବାପାଙ୍କ ହାତ ଧରି ପଶିଗଲି ମୋ ମାର୍କେଟ ଭିତରକୁ। ମାର୍କେଟ ଆଜି ଲାଗୁଥିଲା ଭାରି ଗହଳି। କହୁଥିଲେ କେମିତି ଦୋକାନରୁ ଆସିବ ଚକୁଳି। ହଠାତ୍ ଆଖିରେ ପଡିଗଲା ଗରମ ଜିଲାପି। କହିଲେ ବାପାଙ୍କୁ ଯାଇକି ଆଗ ସେଥିରୁ ଦିଟା ଖାଇଦେବି। ଚକୁଳି ବାସ୍ନାରେ ମୁଁ ପାରିଲିନି ସେଠି ରହି। ମାଉସୀକୁ ଧରି ଆଗ ପଳେଇଲି ବାପାଙ୍କୁ ମିଛ କହି। ଯେତେ ଖାଇଲେ ବି ଅଧା ଅଧା ଲାଗେ ନ ପିଇଲେ ଟିକେ ଡ୍ରିଙ୍କକୁ। ବାପା ସାଙ୍ଗରେ ସବୁବେଳେ ଟିକେ ନ ବୁଲିଲେ ଭଲ ଲାଗେନି। कोई तो समझाओ उनको। जय जगन्नाथ।